ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସପ୍ତାହର ଏହି ଦୁଇ ଦିନରେ ନଖ ଆଉ ଚୁଟି କାଟିବା ଦ୍ୱାରା ଆପଣଙ୍କର ସର୍ବମଙ୍ଗଳ ହୋଇଥାଏ, ଆପଣଙ୍କୁ କେବେ ବି ଧନର କମ୍ ହୋଇନଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରତ୍ୟେକ ମଣିଷର ଜୀବନରେ ଧନର ଯଥେଷ୍ଟ ଦରକାର ଥାଏ। ଆଜିର ସମୟରେ ଏମିତି କୌଣସି କାମ ନାହିଁ ଯାହା ବିନା ଟଙ୍କାରେ କରାଯାଇପାରିବ। ଏମିତିରେ ଜଣାପଡ଼ୁଛି ଧନର ମହତ୍ତ୍ୱ କେତେ ରହିଛି। ବ୍ୟକ୍ତି ଧନବାନ ହେବ କି ନାହିଁ ଏହା ତାହାର ଗ୍ରହ ଆଉ ନକ୍ଷତ୍ର ଉପରେ ନିର୍ଭର କରିଥାଏ। ବ୍ୟକ୍ତି କେଉଁଦିନ କ'ଣ କାମ କରିଥାଏ ତାହାର ଅନୁସାରେ ହିଁ ଗ୍ରହ ପରିବର୍ତ୍ତନ ହୋଇଥାଏ। ଭାରତରେ ଲୋକମାନ୍ୟତା ଅନୁସାରେ ମଙ୍ଗଳବାର, ଗୁରୁବାର ଆଉ ଶନିବାରକୁ ନଖ ଆଉ ଚୁଟି କାଟନ୍ତି ନାହିଁ। ଜ୍ୟୋତିଷ ଅନୁସାରେ ଏହା ଠିକ୍ ବି ଅଟେ। ବହୁତ କମ୍ ଲୋକ ଜାଣିଛନ୍ତି ରବିବାର ଆଉ ସୋମବାରକୁ ନଖ ଆଉ ଚୁଟି କାଟିବା ପାଇଁ ଜ୍ୟୋତିଷରେ ମନା କରାଯାଇଛି। ତେବେ ଆଜି ମୁଁ ଆପଣଙ୍କୁ କହିବି କେଉଁଦିନ ଚୁଟି ଆଉ ନଖ କାଟିବା ଦ୍ୱାରା ଆପଣଙ୍କ ଜୀବନରେ ଖୁସି ଆସିଥାଏ। କାମ କରିବା ଲୋକମାନଙ୍କର ରବିବାର ଦିନ ଛୁଟି ଥାଏ। ଏହି ଦିନରେ ସେମାନେ ନିଜ ଶରୀରର ସଫାସଫିରେ ଧ୍ୟାନ ଦେଇଥାନ୍ତି। ଏମିତିରେ ସେମାନେ ନଖ ଆଉ ଚୁଟି ବି କାଟିଥାନ୍ତି। ରବିବାରକୁ ସୂର୍ଯ୍ୟଦେବଙ୍କର ଦିନ ବୋଲି ମାନାଯାଇଥାଏ। କୁହାଯାଏ କି ଏହି ଦିନ ନଖ ଆଉ ଚୁଟି କାଟିବା ଦ୍ୱାରା ବ୍ୟକ୍ତିର ବୁଦ୍ଧି ଆଉ ଧନର ନାଶ ହୋଇଥାଏ। ସୋମବାର ଭଗବାନ ଶିବଙ୍କ ଦିନ। ସୋମବାରକୁ ଚୁଟି ଆଉ ନଖ କାଟିବା ଦ୍ୱାରା ବ୍ୟକ୍ତି ଅସୁବିଧାକୁ ନିମନ୍ତ୍ରଣ କରିଥାଏ। ବ୍ରେନ୍କୁ ସ୍ଥିର ରଖିବା ପାଇଁ ଏହି ଦିନ ଚୁଟି ଆଉ ନଖ କାଟିବାରୁ ବଞ୍ଚନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧବାର ଆଉ ଶୁକ୍ରବାରକୁ ଚୁଟି ଆଉ ନଖ କାଟିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଘରେ ଥିବା ଟଙ୍କା ସ୍ଥିର ରହିଥାଏ ଆଉ ବିଜନେସ୍ରେ ବି ବୃଦ୍ଧି ହୋଇଥାଏ। ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ମଧ୍ୟ ହୋଇଥାଏ। ସେଥିପାଇଁ ବୁଧବାର ଆଉ ଶୁକ୍ରବାରକୁ ନଖ ଆଉ ଚୁଟି କାଟିବା ଦରକାର। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।